ତ ହ୍ୟାଲୋ ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏତେ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସୁନି, ତ ଆପଣମାନେ ଭାବୁଥିବେ, ଭାଇ କରୁଛ କ'ଣ କାମ, କେଉଁଠି କ'ଣ କରୁଛ? ତ ସେଇଟା ହିଁ କ'ଣ ଭାଇ, ଲର୍ଡ଼ ସେୟାର ଆପଣମାନେ ଜାଣିଥିବେ, ଲର୍ଡ଼ ସେୟାର ଅର୍ଡ଼ର ଫର୍ଡ଼ର ବି ଏତେ ନାହିଁ ଲର୍ଡ଼ ସେୟାରରେ। ତ ସେଇଥିରେ ଭାଇ ଯାହା ଯେତିକି ହେଉଛି ଭାଇ ଚଳେଇବା କଥା। ଆଉ ଟିକେ ଡିପ୍ରେସନ୍ରେ ଅଛି, ସେଥିଲାଗି ଭିଡ଼ିଓ ଫିଡ଼ିଓ ବି ଆସିପାରୁନି। କାହିଁକିନା ଆପଣମାନେ ଜାଣିଛନ୍ତି, ବେଙ୍ଗଲୋରରେ ଭାଇ ରୋଜଗାର ନହେଲେ କେମିତି ଲାଗେ। ତ ସେଇଟା ହିଁ ଆପଣମାନଙ୍କର ସପୋର୍ଟ ଦରକାର। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଆଉ ଗୋଟେ କଥା ହେଉଛି ଭାଇ, ଜମାଟୋ ଆଇଡ଼ି ଏଯାଏଁ ମୋର ଖୋଲି ନାହିଁ, ତ ସେଥିଲାଗି ଭିଡ଼ିଓ ଫିଡ଼ିଓ ବି ଆସିପାରୁନି। ବହୁତ ଜଲ୍ଦି ଆସିବ ଲର୍ଡ଼ ସେୟାରରେ ଭିଡ଼ିଓ। ଲର୍ଡ଼ ସେୟାର କାହିଁକିନା ଅର୍ଡ଼ର ହିଁ ଦେଉନି, ଦିନରେ ଟୋଟାଲ୍ ଅର୍ଡ଼ର ଦେଉନି, ଯାହା ରାତିରେ ଦେଉଛି। ତ ସେଥିଲାଗି ଭିଡ଼ିଓ ଫିଡ଼ିଓ ଆସିପାରୁନି। ତ ବହୁତ ଜଲ୍ଦି ଭିଡ଼ିଓ ଆସୁଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ। ତ ରୁମ୍ରେ ଦେଖିବା ଗେଲି କ'ଣ କରୁଛନ୍ତି, ତ ରୋଷେଇବାସ କ'ଣ ହେଲାଣି ନା, ଖାଇକି ଆମେ ଯିବା ଡ୍ୟୁଟି। 12ଟା ବେଳେ ଆମେ ଯିବା ଡ୍ୟୁଟି। ତ ଦେଖିବା ଗେଲି କ'ଣ କରୁଛନ୍ତି। ତ ଚାଲ। ଏ କବାଟ ଫବାଟ କ'ଣ ଦିଆ ହେଇଛି? କବାଟ ଫବାଟ ଦିଆ ହେଇଛି, କଲିଂ ବେଲ୍ ମାରି। ତ ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଛି। ଗେଲି କ'ଣ କରୁଛନ୍ତି ଦେଖିବା ଟିକେ। ଗେଲି, କ'ଣ କରୁଛ? ରୋଷେଇ କ'ଣ ହେଉଛି? କୋବି, ତ ଫୁଲକୋବି ତରକାରୀ ନା? ଫୁଲକୋବି ତରକାରୀ ଖାଇଦେଇକି ଆମେ ଯିବା କାମକୁ। ଆଉ ଗେଲି ତାଙ୍କର ରୁମ୍ରେ ରହି, ତାଙ୍କର ଏଇখানে 3 ଦିନ ଛୁଟି। ଭାତ ହେଇଯାଇଛି, ଖାଲି ତରକାରୀ ହବ ନା? ଦହି ଆଣିବି? ଦହି କ'ଣ ହବ? ଦହି କ'ଣ ହବ? ହଉ, ଯାଉଛି ନହେଲେ ନେଇକି ଆସିବା। ହଉ, ଚାଲ ଯିବା, ଗୋଟେ 10 ଟଙ୍କିଆ ଦହି ନେଇକି ଆସିବା। ତ ଆଉ କିଛି ଆସିବ କି? ଆସିବ। ତ ଚାଲ, ଗୋଟେ ଦହି ନେଇକି ଆସିବା। ତାପରେ ଆମେ କାଲି ରାତିରେ କ'ଣ ହେଲା, ମାର୍କେଟ ହେଉଥିଲା, ମୁଁ ଡ୍ୟୁଟିରେ ଆସିଲା ବେଳେ ତାର କ'ଣ ହେଲା ନା ଭାଇ, ମାନେ ଲାଷ୍ଟ ପରେ 11ଟା ଖଣ୍ଡେ ଟାଇମ୍ ହେଇଯାଇଥିଲା। ତ ସିଏ କ'ଣ କହିଲେ ନା, ଅଣ୍ଡା, ହଉ ହଉ, ଅଣ୍ଡା 2ଟା ଆଣି। ତ କାଲି ଡ୍ୟୁଟିରେ ଆସିଲା ବେଳେ ସେ ମାନେ ମାର୍କେଟିଂ ପ୍ରାୟତଃ ସବୁ ସରିଯାଇଥିଲା, ସବୁ ବସ୍ତ ଉଠା ଉଠି କରୁଥିଲେ। ଗୋଟେ ଦୋକାନ ବାଲା ତାର ମୂଳା, ଗାଜର ଫାଜର ଏମିତି ଯାହା ବି ସବୁ ତା ଦୋକାନ ଥିଲା ଭାଇ, କୋଉଠି ଦେଲା, କହିଲା ନେଇଯାଅ କିଏ କେତେ ନେବା କଥା। ତ ହୁଏତ ମାଗଣା, କିନ୍ତୁ ଭାଇ ମାଗଣାଟା ଆଣିବା ଠିକ୍ ନୁହେଁ। ତ ସମସ୍ତେ ନେଇଗଲେ। ତାପରେ ମୁଁ ଆସିଲା ବେଳେ ତା ଭାଇ 30 ଟଙ୍କା ଖଣ୍ଡେ ପଠେଇ ଦେଇଥିଲି। କାକୁଡ଼ି ଫାକୁଡ଼ି କ'ଣ 2ଟା ଆଣିଥିଲି, 30 ଟଙ୍କା ତାକୁ ପଠେଇ ଦେଇକି ଆସିଥିଲି ହେଲା। ତ ସେଇଠାରୁ ବାଇଗଣ 2ଟା ନେଇ ଆସିଥିଲି। ତ ସେଇ ବାଇଗଣ ହିଁ ଆଉ ଟିକେ ଦହି ବାଇଗଣ କରିଦେବୁ। କୋବି ତରକାରୀ, ଦହି ବାଇଗଣ କରିଦେଇକି ଖାଇଦେଇକି ଆମେ ଜଲ୍ଦି ଜଲ୍ଦି ରୁମ୍କୁ ଯିବା 12ଟା ବେଳେ। ତ ଚାଲ, ଯାଇକି ଦହିଟା ନେଇକି ଆସିବା। ତ ଫାଇନାଲି ଆମେ ଅଣ୍ଡା ଆଉ ଦହି, ଏଇଟା ହେଉଛି ଦହି, 10 ଟଙ୍କା ମାତ୍ର। ତ ଅଣ୍ଡା ଦହି ଆମେ ନେଇଯାଇଛନ୍ତି। ତ ଏବେ ଯିବା, ଯାଇକି ରୁମ୍ରେ କ'ଣ ଟିକେ କରିବା, ତାପରେ ଖାଇକି ଡ୍ୟୁଟି ଯିବା। ତ ଚାଲ, ମୋର ଗାଡ଼ି ବି ପୁରା ରହିଯାଇଛି। ତ ଆସିକି ଆମେ ଯିବା ଡ୍ୟୁଟି। ତ ଗାଡ଼ି ପୁରା ରେଡ଼ି ହେଇକି ଅଛି, ତ ଆସିକି ଯିବା ଡ୍ୟୁଟି। ତ ଚାଲ। ତ ଚାରିଟା ଅଣ୍ଡା ଅଛି। ତ ଚାଲ ଯାଇକି। ଭାଇ, ଫୋର୍ଥ ଫ୍ଲୋରକୁ ଚଢ଼ିକି ଆଇଲା ବେଳକୁ ପୁରା ମାନେ ଧଇଁ ସଇଁ ହେଇଯାଉଛି ୟାର। ତ ଚାଲ। ଫିଲ୍ମ ଫିଲ୍ମ ଲଗେଇ ଦେଇଛ ନା? ତ ମସଲା ଏବେ କଷା ହେଇଗଲାଣି। ପାଣି ହେଲେ ପାଣି ଆସୁନି ୟାର, କାଲି ରାତିରେ ପାଣି ଆସୁନି। ହଁ, ଦହି ବାଇଗଣ କରିଦିଅ ଆଉ ହେଉଛି ଅଣ୍ଡା ଗୋଟେ ପିଠା କରିଦେବ ମୋ ପାଇଁ ଆଉ ହେଲା। ତ ଏଇଠି ତ ବାହାରର ଭିଉଟା ଦେଖ, ବାହାରର ଭିଉଟା ଝରକାରୁ ମସ୍ତ ଆସୁଛି ୟାର। ତ ଫାଇନାଲି ଏବେ ଦହି ବାଇଗଣ ପାଇଁ ବାଇଗଣ କଟ୍ କଟ୍ କରିବା। ଚାଲ। ତ ଦହି ବାଇଗଣ ପାଇଁ ବାଇଗଣ ବର୍ତ୍ତମାନ ପୁରା ଭାଜିକି କ'ଣ ହେଇଗଲାଣି ଗୁଣ୍ଡ। ଗେଲି ଆମର ଭାଜିକି ତାକୁ କ'ଣ କଲେ ନା କଷ୍ଟ ହବନି? ଖାଉଛ କାହିଁକି? ଚୁବେଇ ଖାଉଛ, କଷ୍ଟ ହଉନି ତମକୁ? ଆଚ୍ଛା, ଏଇ ତଳ ପଟେ ଗ୍ୟାସ୍ ଲାଗିଛି, କଡ଼େଇକି କଷ୍ଟ ହଉଥିବ। ତମେ ସେଇ ସଫା ଉପରେ ବସିବାକୁ କଷ୍ଟ ହଉନି? କ'ଣ ହଉଛି? କଣ କାମ କରୁନାହାନ୍ତି। କ'ଣ ହଉଛି? ରସୁଣ ଛଡା ହେଇଯିବ, ଦହି ବାଇଗଣ ଛୁଙ୍କ ଦିଆଯିବ। ଦହି ବାଇଗଣ ରସୁଣ ପଡ଼େ? ନା ନା, କଦଳୀ ପଡ଼େ। ଆମର ଏଇଠି ଦହି ଆସିକି ଗୋଳା ଗୋଳା ହେଇଯାଇଛି। ଦହି ସବୁ ହେଇଛି, ଲୁଣ ଚିନି ଟିକେ ପଡ଼ିଛି। ଚିନି ପଡ଼ିଛି, ସେ ମିଠା ମିଠା ଲାଗିଲେ। ଗେଲିର ଟିଫିନ୍, ଏଇଟା ଟିଫିନ୍ ବକ୍ସ। ଟିଫିନ୍ ବକ୍ସର ଦହି। ପାଣିର ଆସୁନି, ବାସନ କୁସନ ସବୁ ଧୁଆ। ପାଣି ଆସିନି, ବାସନ କୁସନ ଗୁଡ଼ା ସବୁ ପଡ଼ିଛି। ଅଇଁଠା ହେଇକି। ଏଇଟା କାଲି ରାତିରୁ ପାଣି ଦଉନି। କ'ଣ କରିବ? ଏଇଟା ବର୍ଷା ଦହି ନା ଉଠା ଦହି? ଠିଆ ଦହି। ଠିଆ ଦହି ତ ଏତିକି ଦହି ପିଇ ପାରିବ? ହଁ, କେତେ, 500 ଟଙ୍କା ଦବୁ? ଏତିକି ଦହି ଆଉ କିଛି କାହିଁ ପଚାରିଲୁନି, ଖାଲି ଦହି। ଏହେ। ଏ ଖରାପ ଦେଇଛନ୍ତି। हे प्रभु, ହେ ପ୍ରଭୁ, हे हरि राम कृष्ण जगन्नाथ प्रेमानंद, ये क्या हुआ? ସୁନ୍ଦର ଭାବରେ। ପିଆଜ ରସୁଣ ସବୁ ମିଶେଇକି ପକେଇ ଦେଇଛି, ଲେଟ୍ ହେଇଗଲାଣି ନା। ହଉ, ପକାଅ। ଗୋଟିଏ କଡ଼େଇରେ ପଡ଼ିବ ଆଉ ବାଇଗଣ ଫାଇଗଣ ପକେଇବ ଯଦି ପକେଇ ଦିଅ, ଆହୁରି ଭଲ। ହଁ, ବାଇଗଣ ବି ପଡ଼ିବ। ଏଇଟା ଟିକେ ହେଇସାରୁ। ପତ୍ରଟା ଆଗେ ପଡ଼ିବା କଥା, କିନ୍ତୁ ମୁଁ ପଛରେ ପକେଇଛି। ଭୃଷଙ୍ଗ ପତ୍ର ଶୁଖିକି ଚାକୁଣ୍ଡା ପତ୍ର ଭଳିଆ ଦେଖାଯାଉଛି। ହଁ। ଭୃଷଙ୍ଗ ପତ୍ର ଶୁଖିକି ଚାକୁଣ୍ଡା ପତ୍ର ଭଳିଆ ଦେଖାଯାଉଛି। ଏଠି କ'ଣ ରସୁଣ ଫେରେ ମରିବ। ହେଇଗଲା। ସେଟା କ'ଣ? ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଆଉ ଜିରା ଗୁଣ୍ଡ। ହୋମ୍ ମେଡ୍। କମ୍ ହୁଏ, ଆମର ସବୁ କମ୍ ହୁଏ। ଦହିରେ ଛୁଙ୍କ ଦିଆଯିବ। ଦହିର ପଡ଼ିବ ଡାଇରେକ୍ଟ ଛୁଙ୍କ? ଥଣ୍ଡା ନାହିଁ, ଗରମ ଅଛି, ପକେଇଦେବା। ଲେଟ୍ ହେଲାଣି, ପକେଇଦେବା। ସିଏ ଗରମରେ ପଡ଼ିଲେ କିଛି ହବନି, ମାନେ ଗ୍ୟାସ୍ ଜଳୁଛି, ଛିଣ୍ଡିବ। ନାଇଁ, ସିଝିଯିବ। ପକେଇଦିଏ, ଦହିର ମେଲ୍ଟ ହେଇଯିବ। ହଁ ହଁ, ଦହି କ'ଣ ଗରମ? ଡାଇରେକ୍ଟ ଢାଳି ଦଉନ। ନା ନା ହଁ। ଏବେ ଖାଇଦେବା। ଖାଇ ଦେଇକି, ଟାଇମ୍ କେତେ ହେଲାଣି? 11:53 ହେଲାଣି ଆସି। ଲୁଣ ପଡ଼ିବ ହାଲକା। କ'ଣ ତାର ତରକାରୀର? ଚଳିବ। 10 ଟଙ୍କାର 2 କିଲୋ କାକୁଡ଼ି କାଲି ଆସିଲା। ମାର୍କେଟ ତ। ତ ଫାଇନାଲି ଏବେ ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଯାଇଛି। ଗେଲି ତାଙ୍କର ଖାଉଛନ୍ତି, ତ ଆମେ ଯିବା। ପୁରା ରେଡ଼ି ହେଇକି ନେବେ। ଗେଟଅପ୍ଟା ଟିକେ ଦେଖିଦିଅନ୍ତୁ, ଘାଟ ବାଲା। ଆଉ ତ ଚାଲ ଯିବା। ଗେଲି ଯାଉଛି। ହଉ, ତ ଆସିଲେ ଦେଖା ହବ ରାତି 11ଟାରେ। ଚାଲ। 2 hours later. କ'ଣ କାମ ଯାଇଥିଲ, ପଳେଇ ଆଇଲା? 12ଟା ବେଳେ ଯାଇଥିଲି, ଟାଇମ୍ ନଥିଲା। 2:29। 2:30 ଟାଇମ୍ ହେଲାଣି। ଅର୍ଡ଼ର ଦେଖେ, ଇନକମ୍। ଅର୍ଡ଼ର ନାହିଁ। ଏବେ ବି ଅନ୍ ହେଇକି ଅଛି, ଲଗିନ୍ ହେଇକି ଅଛି। ଅର୍ଡ଼ର ଦଉନି କ'ଣ ପାଇଁ? ଏଇଟା ହେଉଛି ଡିପ୍ରେସନ୍। ଡିପ୍ରେସନ୍। 2.5 ଘଣ୍ଟା ହେଇଗଲାଣି ଭାଇ, 15 କିଲୋମିଟର ଘୁରି ଘୁରି ଆସିଲାଣି, ତଥାପି ଅର୍ଡ଼ର ଦଉ। ଦେଖିବା ରାତିରେ ଯାଇକି, ରାତିରେ ଯାହା ବି ହେଲେ ଦବ। କହୁନଥିଲି ନା, ଦିନରେ ଅର୍ଡ଼ର ଦଉନି, ରାତିରେ ଯାହା ବି ହେଲେ ଦବ। ବସିବୁ, ବିରକ୍ତିଆ ଲାଗିବ। ତାପରେ ପିଲା ଗୁଡ଼ା ସବୁ ଅର୍ଡ଼ର ନେଇକି ଯାଉଛନ୍ତି, ମୁଁ ମୋର ଖାଲି ବସିଛି ଆଁ କରି, ତାଙ୍କୁ ଖାଲି ଦେଖୁଛି ଅଫିସ୍। ଜମାଟା ଏଇଠି ବ୍ଲକ୍ ହେଇଗଲା, ସବୁ ଅନର୍ଥ। ହଉ, ରାତିକି ପଳେଇଯିବ, ଦେଖିବା କ'ଣ ହଉଛି ଆଉ। ନା, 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 ନା। ମତେ ଦେଖାନି। ଦେଖିଲେ କ'ଣ ହେଲା ସବୁ? ନାଇଁ ତ ନାଇଁ, ଅର୍ଡର ନାହିଁ। ଆଉ ଦେଖିବା କ'ଣ ହବ, ତା ବୋଲି କ'ଣ? କେତେ କାହାକୁ ଦଉଛୁ, ସବୁ ମୁଁ ଦେଖୁଛି। ଦବାକୁ କାହିଁ ମନ ପକଉଛି। 2.5 ଘଣ୍ଟା ହେଇଗଲା, ଯାଇକି ଲଗ୍ଇନ୍ କରିକି ବସିଛି ଭାଇ। ଗୋଟାଏ ବି ଅର୍ଡ଼ର ନାହିଁ ୟାର, କ'ଣ କରିବା? ଏବେ ଡିସେମ୍ବର ମାସଟା ଅର୍ଡ଼ର ଟିକେ ସ୍ଲୋ ହୁଏ। ତା ବୋଲି ଗୋଟେ କଥା ଦେବୁନି ନା, ଟୋଟାଲ୍ ଦେଲାନି। ପିଲାଗୁଡ଼ା ଜମାଟୋ ସ୍ୱିଗି ପିଲାଗୁଡ଼ା ଖାଲି ଅର୍ଡ଼ର ଗୁଡ଼ା ନେଇକି ଯାଉଛନ୍ତି। ମୁଁ ଖାଲି ତାକୁ ଅନଉଛି, ମୋତେ ଗୋଟେ ଦିଅ ଭାଇ। କ'ଣ କରିବା ଏଇଟା? ଗେଲି, ଲେମ୍ବୁ ପାଣି ମୋତେ କରନି, କରୁଛୁ କି? ଶୋଷ ପ୍ରବଳ ଜୋର ଲାଗିଲାଣି। ଚିନି ହେଇଛି କି ଦେଖ। ଚଳିବ। କେତେ ଚିନି ଆସୁ ଇଏ ହେଇଛି କରିବୁ, ଦେଖ କେମିତି ଲାଗୁଛି ଲେମ୍ବୁ ପାଣି, ଭଲ ଲାଗୁଛି। ତ ଫାଇନାଲି ଟାଇମ୍ ଆସିକି ହେଲାଣି କେତେଟା? 11ଟା। 11ଟା ଟାଇମ୍ ହେଲାଣି ଆସିକି। ତ ଆମର ରୋଷେଇବାସ କିଛି ହେଇନି ଆଜି। ତ ଯାହା ସକାଳେ ରନ୍ଧା ହେଇଥିଲା, ତ ସେ ସକାଳେ ରନ୍ଧା ହେଇକି ଥିଲା ଭାତଟା ଅଛି, ତରକାରୀ ଫରକାରୀ ସେମିତି କିଛି ନାହିଁ। ତ ଆମର ଏଇଟା ବର୍ତ୍ତମାନ ପୋଡ଼ା ହେଉଛି, ଦେଖ ଗ୍ୟାସ୍ ଦେଖ। ତ ଏଠି ଆମର ପୋଡ଼ା ଚାଲିଛି କିଛି ଖାଇବା ପାଇଁ। କ'ଣ ସେଟା? ବାଇଗଣ ଚୁଖା, ବାଇଗଣ ଚକୁଡ଼ିକି ଖାଆନ୍ତି। ସରି ସାଙ୍ଗମାନେ, ବାଇଗଣ ଗ୍ୟାସ୍ରେ ପୋଡ଼ନ୍ତିନି। ପୋଡ଼ିଲେ କ'ଣ କି କ'ଣ କ୍ୟାନ୍ସର ଫ୍ୟାନ୍ସର ହବ ମୁଁ ଶୁଣିଥିଲି, କିନ୍ତୁ ଜାଗାରେ କିଛି ନାହିଁ ଯେହେତୁ ସେମିତି ପୋଡ଼ା ପୋଡ଼ି ପାଇଁ ଏମିତି ଆମେ ବି ପୋଡ଼ିକି ଖାଆନ୍ତିନି ଏମିତି କୋଉଠି ଥରେ ଆ, ମଣିଷ ଜୀବନ କ'ଣ ସେଇଟା? କ'ଣ ଆଜି ମରିବାର ଅଛି କାଲି। ଆଉ ମୁଁ ରାତିରେ ଭାବିଥିଲି କାମକୁ ଯିବି ବୋଲି, ତ ରାତିରେ ଏଇଥିପାଇଁ ଯାଇ ହେଲାନି। ଗେଲିର ଯାଇଥିଲି ଡକ୍ୟୁମେଣ୍ଟ କିଛି ଆଣିବା ପାଇଁ। ତାଙ୍କ ସାର୍ ହଠାତ୍ କିନା ଫୋନ୍ କଲେ। ଫୋନ୍ କରିକି ମୋତେ କହିଲେ, ଆଉ ବିଶ୍ୱଜିତ, ଆଉ ତମର ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଟିକେ ମାନେ ଯୋଉଥିରେ ପ୍ରୋବ୍ଲେମ୍ ଅଛି। ଆଧାର ସିଡ଼ିଂ ନାହିଁ ଏଥିରେ, ଆଉ ତମେ ଟିକେ ଯାଇକି ସେଟାକୁ କରେକ୍ସନ୍ କର। ଆଉ ମୁଁ ତ ସେଇଥିପାଇଁ ଯାଇଥିଲି, ଲେଟ୍ ହେଇଗଲା, 9ଟା ହେଇଗଲା। ମୁଁ କହିଲି 9ଟା ବେଳେ ଆଉ କାମକୁ କ'ଣ ଯିବୁ, ଛାଡ଼, ସେଥିପାଇଁ ଆଉ ଗଲିନି। ଲେଟ୍ ହେଇଗଲା ଟିକେ। ଆଉ ତାଙ୍କର ଏଇସା ପୁରା କ୍ଲିଅର୍ ହେଇଗଲା। ସୋମବାରଠୁ ତାଙ୍କର ଡ୍ୟୁଟି ଚାଲିଲେ। ତ ତାଙ୍କ ଟ୍ରେନିଂ ସରିଯାଇଛି, ଖାଲି ଯିବେ, ଖାଲି ଜଏନିଂ ଫଏନିଂ। ଏବେ ଖାଲି କ'ଣ ଡକ୍ୟୁମେଣ୍ଟ ତାଙ୍କର କ'ଣ ଭେରିଫିକେସନ୍ ହେଉଛି, ତ ସେଇଟା ସରିଲେ ସୋମବାରଠୁ କହୁଛନ୍ତି ଯିବେ ଡ୍ୟୁଟି। ତ ଦେଖିବା କ'ଣ ହେଉଛି। ଆଉ ରୋଷେଇବାସ ହେଇଥାନ୍ତାନି ଭାଇ, ମାଇଣ୍ଡ ଫାଇଣ୍ଡ ଭଲ ଲାଗୁନି। କ'ଣ ରୋଷେଇବାସ କରିକି ଖାଇବି, ଇଚ୍ଛା ହିଁ ହେଉନି ଗୋଟେ। ଆଉ ତ ମୁଁ କହିଲି ଭାତ ଅଛି ଦୁଇଟା, କ'ଣ ଟିକେ ନର୍ମାଲ୍ ପୋଡ଼ାପୋଡ଼ି କରିଦିଏ, ଖାଇଦେବା। ଆଉ ଏଇଟା ହିଁ, ଆଉ କ'ଣ କରିବା? ଆଜି ଗୋଟେ ଦିନ ପୁରା ଲସ୍ ୟାର। ଆଉ ସୋମବାରଠୁ ଡ୍ୟୁଟି ଯିବୁ? ମୁଁ ସୋମବାର, ମୁଁ ଏମିତି କ'ଣ ଡ୍ୟୁଟି ଯାଇନି। ଆରେ ମୋ ଛୁଟି ଟ୍ରେନିଂ ମୋର ନା। ଇଏ ଚାଲିଥିଲା। ସେଟା ଟ୍ରେନିଂଟା ସରିଛି। ପ୍ଲିଜ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ରହିଲି, ଜୟ ଜଗନ୍ନାଥ।